ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ବଜାରରେ ବିଭିନ୍ନ ପ୍ରକାର ହାତ ତିଆରି ଡଙ୍ଗା ବିକ୍ରି ହେଉଛି। ଆଉ ଏହି କାଗଜ ଡଙ୍ଗା ଦେଇଛି ରୋଜଗାର। ଗାଁର ମହିଳାମାନେ ଫୁର୍ସତ ସମୟରେ କିଭଳି ଆତ୍ମନିର୍ଭରଶୀଳ ହୋଇପାରନ୍ତି ତାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ସାଇନ୍ସ ପଞ୍ଚାୟତ ଅନ୍ତର୍ଗତ ତୋରିହ ବନ୍ଧ ଗ୍ରାମରେ। ଘରୁ ବାହାରିକି ପାଞ୍ଚ ଟଙ୍କା ଇନକମ୍ କରିବାର ସକ୍ଷମ ଆମର ନାହିଁ, ଆମେ ଘରେ ବସି କେମିତି ପାଞ୍ଚ ଟଙ୍କା ଇନକମ୍ କରିବୁ ସେ ବିଷୟରେ ମୁଁ ସମସ୍ତଙ୍କୁ ଏଠି ଆମ ଗ୍ରୁପ୍ରେ ଜଣାଇଥିଲି। ଆମେ ବି ଏଥିରୁ ବହୁତ ଆମେ ଡଙ୍ଗା କରିକି ବହୁତ ମଧ୍ୟ ଲାଭ ପାଉଛୁ। ଆମେ ମିନିମମ୍ ବର୍ଷ ସାରା, ତା'ପରେ କାର୍ତ୍ତିକ ପୂର୍ଣ୍ଣିମାରେ ବର୍ଷକେ ଥରେ ବିକ୍ରି ହେବ, ତଥାପି ଆମର ବହୁତ ଲାଭ ହୁଏ। ଆମେ ଏ ଡଙ୍ଗା ଆମେ 40,000 50,000 ଲକ୍ଷେ ଯାଏଁ ବି ଡଙ୍ଗା ତିଆରି କରୁ। ତା'ପରେ ଏ ଡଙ୍ଗା ତିଆରି କଲେ ଆମର ଯେଉଁ ଆମେ ଯେଉଁ ଯୁଆଡ଼େ ବି ଯିବା ଆସିବା ବି ଯାହା ବି ଖର୍ଚ୍ଚ କରୁ, ଆମେ ଆଉ କାହା ଉପରେ ଆତ୍ମନିର୍ଭରଶୀଳ ନ ହୋଇ ଆମେ ନିଜେ ନିଜେ ଆମ ଖର୍ଚ୍ଚଟା ଆମେ ମେଣ୍ଟେନ୍ କରିପାରୁ, ଆମେ କରିପାରୁ, ଆମ ପିଲା ଛୁଆଙ୍କୁ ବି ଆମେ ଚଳାଇ ପାରୁଛୁ ଏଥିରୁ। ନା ଆମେ ତ ଗ୍ରୁପ୍ ମାଧ୍ୟମ ଦେଇ କରୁଛୁ, ଗ୍ରୁପ୍ ମାଧ୍ୟମ ଦେଇ ଯେହେତୁ କରୁଛୁ ଆମେ ସମସ୍ତେ ପଇସା ଆଣିକି ସମସ୍ତଙ୍କ ଭିତରେ ବାଣ୍ଟିଗୁଣ୍ଟି ନେଇଥାଉ। ଆମ ଯାହା ହେଲେ ବି ଆମ ଭାଗକେ 40,000-50,000 ଲେଖେ ପଡ଼େ। ଗାଁର କିଛି ମହିଳା ଆତ୍ମନିର୍ଭରଶୀଳ ହେବା ଉଦ୍ଦେଶ୍ୟରେ 10 ବର୍ଷ ତଳେ ଗଠନ କରିଥିଲେ ଗୋପବନ୍ଧୁ ସ୍ୱୟଂ ସହାୟକ ଗୋଷ୍ଠୀ। କାଗଜ ଡଙ୍ଗାର ଚାହିଦା ଓ ଗ୍ରାହକମାନଙ୍କ ଆବଶ୍ୟକତାକୁ ଦେଖି ଗୋଷ୍ଠୀର ମହିଳାମାନେ ନିଜେ ଏହାକୁ ତିଆରି କରିବା ପାଇଁ ମନ ବଳାଇଥିଲେ। ପାରିବାରିକ ଜଞ୍ଜାଳରୁ ସମୟ ବାହାର କରି କାର୍ଟୁନ, ପଞ୍ଚରଙ୍ଗୀ କାଗଜ, ଜମ୍ବୁରା ଏବଂ ରଦି କାଗଜକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ଡଙ୍ଗା ନିର୍ମାଣ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଖାଲି ଡଙ୍ଗା ବି ହେଉନି, ଆମର ମାଳ ବି ହେଉଛି, ପ୍ଲାଷ୍ଟିକ ଫୁଲମାଳ ବି ହେଉଛି, ତାପରେ ଏଇସବୁ ଡଙ୍ଗା, ବୋଇତ ଡଙ୍ଗା, ହଂସ ଡଙ୍ଗା, ସାଧା ଡଙ୍ଗା, ତାପରେ ପତକା ଲାଗିବା ଡଙ୍ଗା ଏଇସବୁ ତିଆରି ହେଉଛି। ଭୁବନେଶ୍ୱର ଯାଉଛି, ପୁରୀ ଯାଉଛି, ତାପରେ ଲୋକାଲ ଏରିଆରେ ସବୁ ଦୋକାନୀ ଯିଏ ଅଛନ୍ତି ସେମାନେ ବି ଆସିକି ଘରଠୁ ନେଇକି ଯାଉଛନ୍ତି, ଆମକୁ ବେଶୀ ସମୟ ଯିବାକୁ ବି ହିଁ ପଡ଼ୁନି। ଆମେ ଘର କାମ କରିସାରିଲା ପରେ 3-4 ଘଣ୍ଟା ସମୟ ଦେଉ ଏ ଡଙ୍ଗା କାମରେ। ହଁ, ଆମେ ଯେତିକି ପଇସା ରୋଜଗାର କରିପାରୁଛୁ ଆମର ହେଇପାରୁଛି, ଆତ୍ମନିର୍ଭର ହେଇପାରୁଛି। ଗୋଷ୍ଠୀର ସଦସ୍ୟମାନେ ଏକତ୍ରିତ ହୋଇ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଡଙ୍ଗା ନିର୍ମାଣ କରିଛନ୍ତି। ଏହାକୁ ବିକ୍ରି ପାଇଁ ସେମାନେ ବଜାରକୁ ପଠାଇଥାନ୍ତି। ଏମାନଙ୍କ ହାତ ତିଆରି ଡଙ୍ଗା ଏବେ କଟକ, ପୁରୀ, ଭୁବନେଶ୍ୱର ଓ ଖୋର୍ଦ୍ଧା ଆଦି ଅଞ୍ଚଳକୁ ବିକ୍ରି ପାଇଁ ଯାଉଛି। ବେପାରୀମାନେ ଏହାକୁ ଆସି ବ୍ୟବସାୟ ପାଇଁ ବି ନେଉଛନ୍ତି। ଏହାଦ୍ୱାରା ସେମାନେ ନିଜ ପରିଶ୍ରମ ମୁତାବକ ପାରିଶ୍ରମିକ ପାଇ ଆଜି ନିଜ ଗୋଡ଼ରେ ଠିଆ ହୋଇପାରିଛନ୍ତି। ନାଇଁ, ସେମାନେ ତ ଡଙ୍ଗା ତିଆରି କରି ବହୁତ ଉପକୃତ ହେଉଛନ୍ତି, ଲାଭବାନ ବି ହେଉଛନ୍ତି, ତାଙ୍କ ପିଲା ଛୁଆ ଗୁଜୁରାଣ ବି ମେଣ୍ଟାଇ ପାରୁଛନ୍ତି, ଆଉ 7-8 ଘଣ୍ଟା ସମୟ ଦେଇ ସେ ତ ବହୁତ ଇନକମ୍ କରିକି ତାଙ୍କ ନିଜ ଖର୍ଚ୍ଚ ସେ କରିପାରୁଛନ୍ତି। ହଁ, ସେଥିପାଇଁ ତ ଆମେ ତାଙ୍କୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ, ସେ ତାଙ୍କର ଯେମିତି ପରିବାର ପୋଷିପାରୁଛନ୍ତି, ପିଲା ଛୁଆ ଖର୍ଚ୍ଚ, ପଢ଼ାପଢ଼ି ସବୁ ଖର୍ଚ୍ଚ ଦେଇପାରୁଛନ୍ତି। ଡଙ୍ଗା ମହିଳାଙ୍କୁ ଦେଇଛି ରୋଜଗାର, ନିଜ ସମୟ ବାହାର କରି ମହିଳାମାନେ କାଗଜ ଡଙ୍ଗା ତିଆରି କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।